କେତେ କୁହୁଡ଼ି ହେଇଛି। ସକାଳୁ ସକାଳୁ ଉଠିକି ଆସିଲେ ଆଉ ଏତେ ମୁହଁ ଧୋଇନି ପଳେଇ ଯାଇଛନ୍ତି। ଇଆଡ଼େ କେତେ କୁହୁଡ଼ି ବହୁତ କୁହୁଡ଼ି ହେଇଛି। ଆଉ ଭିଡ଼ିଓଟା ସେଥିପାଇଁ କଲି ଯେ କେତେ ବହୁତ କୁହୁଡ଼ି ହେଇଛି। ଆଉ ଶୀତ ଦିନ ବି ପାଖେଇ ଆଇଲାଣି କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦେଖିବ ଗାଁରେ ଡ୍ରାମା ହବ। ଆଉ ବହୁତ ପାଣି ହେଇଛି ଶୀତ କରିବା ଥରଥର ହବ। ତ ଜାଣିଥିବ କାର୍ତ୍ତିକ ପୂର୍ଣ୍ଣିମା ନିୟମ କ'ଣ ଆଉ ଦେଖିପାରୁଥିବ କେତେ ବହୁତ କୁହୁଡ଼ି ହେଇଛି। ଏପଟେ ବି ତମେ ବୁଲେଇକି ସେଇଟା ଆମେ ଝାଡ଼ା ହେଇଥିଲୁ ଇଆଡ଼େ ଝାଡ଼ା ହେଇଛି। ମୋ ସାଙ୍ଗ ବି ଏଇଠି ଅଛି। ଆଉ ଭିଡ଼ିଓଟାକୁ ଏଠି ଏଣ୍ଡ କରିବି। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏଇଥିପାଇଁ ତ ଭିଡ଼ିଓ ବନେଇଥିଲି ଏଇ କୁହୁଡ଼ି ପାଇଁ କି ଆସିବ ଭଲ ଭଲ ଆହୁରି ଭଲ ଭଲ ଭିଡ଼ିଓ ଦେଖିପାରିବେ। ରଖୁଛି ଏଠି ଭିଡ଼ିଓ ଏଣ୍ଡ।